तोर प्रेम आनंद रे सकल हृदय पूर्ण कर, तोर आलोक उज्ज्वलता रे सकल मन प्लावित कर, आमे जेपरी तोर विजय को प्रकाश करी पारु। वंदे मातरम। दिव्य जनन कर जय हो। परमा भागवत जनन श्रीमा परम प्रभु श्री अरविंद चरण कमल रे अनंत कोटि प्रणाम जनाई आमे आरंभ करने को जाऊँ आज ऑनलाइन श्री अरविंद आस्पिरेशन पाठचक्र कार्यक्रम। आज ऑनलाइन श्री अरविंद आस्पिरेशन पाठचक्र रे उपस्थित थिबा समस्त भाई बापा मानक वंदे मातरम आउ प्रणाम। कार्यक्रम आरंभ रे चलंत आमे नीरव रे ध्यानस्थ हेबा मंत्रमय सावित्री उच्चारण सहित। आज मंत्रमय सावित्री उच्चारण पृष्ठ संख्या रही 164। आज मंत्रमय सावित्री को उच्चारण करने आम नालको नगर अनुगुल मामी अपा को अनुरोध करुचु। अपा आप मंत्रमय सावित्री उच्चारण करूँ आम समस्त नीरव रे प्रभु माँ को ध्यान करू समस्त साइलेंस। सावित्री बुक टू द बुक ऑफ द ट्रैवलर ऑफ द वर्ल्ड पेज नंबर 164। एवर सीन्स कॉन्शियसनेस वाज बोर्न ऑन अर्थ Life is the same in insect, ape, and man. Its stuff unchanged, its way the common route, if new designs, if richer details grow. And thought is added and more tangled cares, if little by little it wears a brighter face. Still even in man the plot is mean and poor, a gross content prolongs his fallen state. His small successes are failures of the soul. His little pleasures punctuate frequent griefs. Hardship and toil are the heavy price he pays for the right to live and his last wages death. An inertia sunk towards inconscience. A sleep that imitates death is his repose. A puny splendor of a creative force. Is made his spur to fragile human works, which yet outlast their brief creator's breath. He dreams sometimes of the revels of the gods, and sees the Dionysian gesture pass, a leonine greatness that would tear his soul, if through his failing limbs and fainting heart, the sweet and joyful mighty madness swept. Trivial amusements stimulate and waste the energy given to him to grow and be. His little hour is spent in little things, a brief companionship with many jars, a little love and jealousy and hate, a touch of friendship mid indifferent crowds, draw his heart plan on life's diminutive map. If something great awakes to frail his peace, to reveal its zenith tension of delight, his thought to eternize its ephemeral soar. Art's brilliant gleam is a pastime for his eyes, a thrill that smites the nerves is music's spell. Dhanadapa, etolaja ame mantramay sabitra ucharan sata niravare prabhu maangu dhyana kurthile. बर्तमान समय है कि कार्यक्रम गोटे भक्ति नैवेद्य अर्पण करने आज कार्यक्रम गोटे भक्ति नैवेद्य अर्पण करने आम राजगामपुर सुंदरगढ़ अंजलि अपा को आम अनुरोध करंजलि अपा आप गोटे भक्ति नैवेद्य प्रभु माँ का चरण कमल नवेदन करतु मो जीवन दी हे घास फूल माँ तुम पेरी बाको तुम पद मो जीवन दी हे घास फूल फिर तुम इच्छा जहा हेबा पाई मोर ताहा लागो पछि जेते काल स्थिर चित्ते थिबी चाहे थिब तुम इच्छा जहा हेबा पाई मोर ताहा
लाभ पछि जेते काळा स्थिर चित्ते थी चाहे स्थिर चित्ते थी चाहे हे बे मुघा सफुल मा तुम पाई से भी बाहु तुम पद मु जीवन दी हे बे मुघा सफुल सारा करी मंत्र नाम जपु थी विनीति तुम तुम बिना दुनिया रे अनमोर नहीं कही सर करी मंत्र नाम जपु थी विनीति तुम तुम बिना दुनिया रे अनमोर नहीं कही अनमोर नहीं कही हे विमुघा सफुल मा तुम पाई से भी बापु तुम पद मो जीवन दे हे विमुघा सफुल मा तुम पाई से भी बापु तुम पद मो जीवन दे हे विमुघा सफुल मा तुम पाई हे विमुघा सफुल मा तुम पाई। धन्यवाद अपा बहुत सुंदर प्रार्थना टी प्रभु मां का चरण कमल रे निवेदन कर चंती एते समर्पण रो भाव थला ई प्रार्थना टी भरपूर हे रहितला ए समर्पण जगे ही पूर्ण जगर आरंभ एवं समर्पण ही पूर्ण जग आम शेष आम उठवा भगवान माँ का परि आम उठवार जग सुंदर प्रार्थना थी प्रभु माँ का चरण कमल अर्पण कर आम समस्त हृदय मन प्राण को स्पर्श कर बहुत सुंदर वंदनार गायक आपणकर से बहुत बहुत धन्यवाद। बर्तमान समय है आम माँ जो दिव्य ग्रंथ टी आलोचना कर मातृरचना तृतीय खंड धारावाहिक भाव आलोचना कर कोटपाड़ कोरापुट रु प्रताप भाई कंटिन्यू डिस्कशन चली धर्मपदर टीका निर्बोध व्यक्ति चैप्टर टी गत थर आरंभ हो तार कंटिन्यू चली भाई को अनुरोध करवा भाई आलोचना जारी रखु कोटपाड़ कोरापुट रु प्रताप भाई श्री माता शरण मम श्री अरविंद शरण मम उपस्थित समस्त मातृसंतान माने ग्रीष्म चली जीवार अछि एवं वर्षा प्राक मौसुमी रु आरंभ होइछि मु जोठि बसी ए पाठ चक्र टी को आलोचना करुछि विषय वस्तु ताको पाख को लागि गोटे विशाल गर्त रहिछि एवं से विशाल गर्त भितरे बेंग माने रोडी छाड़ुछंती आपण माने निश्चय शुणि पारथिबे जहा कि आमे आउ किछि करि परिबा नाही यदि से बेंग मानकर के कटर शब्द शुभुछि ताहाले आजिर आलोचनार एटा गोटे बैकग्राउंड म्यूजिक बोली भाभी समस्ते शुणिबे ता सहित आज दमंती अपांकर पुओ संजीतर मध्य शुभ जन्मदिन से संजीत भाई को बनफेट हैप्पी बर्थडे शुभम जन्मदिन ता उपरे आमे आलोचना करिवा लास्ट पांच मिनिट रे तेणु आमे आलोच्य विषय आड़ को जीवा गत थर आमे तीनोटी पद पढ़ी धर्म पदर निर्बोध व्यक्ति चैप्टर आज जो पदटी अच्छी तापरी जो निर्बोध व्यक्ति निजर निर्बोधता को स्वीकार करि पारुछि ताकु अंततः सही दृष्टि निश्चय विज्ञ बोली कह मात्र जो निर्बोध व्यक्ति आपणा को जने विज्ञ और बुद्धिमान व्यक्ति बोली मन करुथाय ताहा को प्रकृतरे निर्बोध बोली कहिबा को पड़िबो।
ଅତି ସୁନ୍ଦର ପଦଟିଏ। ନିଜର ନିର୍ବୋଧତା ବା ଫୁଲିସନେସ୍ ଗୁଡ଼ିକୁ ନିଜେ ଚିହ୍ନି ପାରିବା, ଏଇଟା ବି ଗୋଟେ ସାହସୀର ଲକ୍ଷଣ। ଜଣଙ୍କ ଭିତରେ ସାହସ ଥିଲେ ସେଗୁଡ଼ିକୁ ଚିହ୍ନି ପାରେ। ଜଣେ ନିର୍ବୋଧ ବିଜ୍ଞ ହେବାକୁ ଆରମ୍ଭ କରିବାର ପ୍ରଥମ ପଦକ୍ଷେପ ହେଉଛି ନିଜ ନିର୍ବୋଧତାକୁ ସେ ନିଜେ ସ୍ୱୀକାର କରେ। ଆମେମାନେ ଅନେକ ନିର୍ବୋଧତା କାର୍ଯ୍ୟ କରୁ, ନିର୍ବୋଧ କାର୍ଯ୍ୟ କରୁ, କିନ୍ତୁ ତାକୁ ସ୍ୱୀକାର କରୁନାହୁଁ। କାହିଁକି ନା ସେ ଆମ ପାଖରେ ଗୋଟିଏ ଅହଂ ବୋଲି ଗୋଟେ ଜିନିଷଟି ଅଛି, ଯିଏକି ନିଜର ଆତ୍ମସମ୍ମାନ ପ୍ରତି ସଜାଗ ହେଇକି ଥାଏ। ସେ କ'ଣ କରେ, ନିଜର ଦୋଷ ଗୁଡ଼ିକୁ, ନିଜର ନିର୍ବୋଧତା ଗୁଡ଼ିକୁ ସ୍ୱୀକାର କରିବାରେ ବାଧା ଦିଏ। ପଶୁ ନିଜର ପ୍ରବୃତ୍ତି ପୋଷ ହେଇ ସେ ଅନେକ ଭୁଲ କାମ କଲେ ମଧ୍ୟ ସେ କେବେ ସେ ଭୁଲକୁ ନେଇ ଠିକ ପ୍ରମାଣିତ କରିବା ପାଇଁ କେବେ ଯୁକ୍ତି କରେ ନାହିଁ। କିନ୍ତୁ ମଣିଷ ଭୁଲ କଲେ ମଧ୍ୟ, ନିର୍ବୋଧ କାର୍ଯ୍ୟ କଲେ ମଧ୍ୟ ତାକୁ ବିଜ୍ଞତାର କାର୍ଯ୍ୟ ସୂଚାଇବା ପାଇଁ ସେ ତାକୁ ନେଇ ଯୁକ୍ତି କରେ। ତେଣୁ ସେ ତୁଳନାରେ ଦେଖିଲେ, ପଶୁ ତୁଳନାରେ ଆମେ ଯଦିଓ ଅଧିକ ବିବର୍ତ୍ତିତ, ତଥାପି ତାପରି ଆମେ ଦିବ୍ୟ ନୁହଁ, ସେ ଅତି ସରଳ। ତେଣୁ ପ୍ରଥମ ମନେ କରାଯାଉ, ଗୋଟେ ଉଦାହରଣ ନିଆଯାଉ, କଞ୍ଚା କାଠରେ ଅଗ୍ନି ସଂଯୋଗ କଲେ ତାହା ଜଳେ ନାହିଁ। ନିର୍ବୋଧ ବ୍ୟକ୍ତିକୁ ଯଦି ଆମେ ଗୋଟେ କଞ୍ଚା କାଠ ବୋଲି ଗ୍ରହଣ କରିବା, ତାହେଲେ ଯେତେବେଳେ ନିର୍ବୋଧ ବ୍ୟକ୍ତିଟି ନିଜର ନିର୍ବୋଧତାକୁ ସ୍ୱୀକାର କରେ, ସେତେବେଳକୁ ଜାଣିବାକୁ ହବ ସେ କଞ୍ଚା କାଠଟି ବର୍ତ୍ତମାନ ଶୁଖିବାକୁ ଆରମ୍ଭ କରୁଛି। ତେଣୁ ଏଇଟା ଗୋଟିଏ ସମସ୍ତଙ୍କ ପାଇଁ ନିଜର ନିର୍ବୋଧତା ଏବଂ ଭୁଲକୁ ସ୍ୱୀକାର କରିବା ଗୋଟିଏ ଆମର ଜୀବନରେ ଯଦି ଆସୁଛି, ଆମେ ସ୍ୱତଃପୂର୍ତ୍ତ ଭାବରେ ନିଜର ଭୁଲ ଗୁଡ଼ିକୁ ସ୍ୱୀକାର କରୁଛେ, ତାହେଲେ ସାଧନାରେ ଆମର କିଛି ଅଗ୍ରଗତି ହେଉଛି ବୋଲି ଜାଣିବା। କିନ୍ତୁ ନିର୍ବୋଧ ବ୍ୟକ୍ତି କ'ଣ କରେ, ସେ ଯାହା କରେ ତାକୁ ଯୁକ୍ତି ବାଢ଼େ ଏବଂ ସେ ଦେଖେ ହୁଏ ସେ ବିଜ୍ଞ ବୋଲି, ଏବଂ ସେ ଯାହା କରିଛି ତାକୁ ଠିକ୍ କରିଛି ବୋଲି। ନେକ୍ସଟ ପଦକୁ ଆମେ ଯିବା। ଯେପରି ଆମେ ବ୍ୟବହାର କରୁଥିବା ଚାମଚ ଆମ ବ୍ୟଞ୍ଜନର ସ୍ୱାଦ ବିଷୟରେ କିଛି ଜାଣେ ନାହିଁ, ଠିକ୍ ସେହିପରି ଜୀବନ ସାରା କୌଣସି ବୁଦ୍ଧିମାନ ବ୍ୟକ୍ତିର ପରିକର ହୋଇ ରହିଲେ ମଧ୍ୟ ଜଣେ ନିର୍ବୋଧ ବ୍ୟକ୍ତି ତଥାପି ସତ୍ୟ ବିଷୟରେ ଅଜ୍ଞାନ ହୋଇ ହିଁ ରହିଥିବ। ବୁଦ୍ଧଦେବ ଏଠାରେ ଭଲ ତୁଳନା କରିଛନ୍ତି ଏବଂ ଯେହେତୁ ବୁଦ୍ଧଦେବଙ୍କର ଏହି ବାକ୍ୟ ଗୁଡ଼ିକ ପାଲି ଭାଷାରେ ବର୍ଣ୍ଣିତ, ତେଣୁ ତାକୁ ଯେତେବେଳେ ଅନୁବାଦ କରାଯାଇଛି ବିଭିନ୍ନ ବ୍ୟକ୍ତିଙ୍କର ବିଭିନ୍ନ ଅନୁବାଦରେ ଟିକିଏ ଟିକିଏ ଫରକ ଆସୁଛି। ଯେମିତି ଏଇଠି ଚାମଚ ଆମ ବ୍ୟଞ୍ଜନର ସ୍ୱାଦ ବିଷୟରେ କିଛି ଜାଣେ ନାହିଁ ବୋଲି ଯେଉଁ ଅନୁବାଦ କରାଯାଇଛି, କେତେକ ଜାଗାରେ ଡାଲିରେ ବୁଡ଼ି ରହିଥିବା ଡଙ୍କି ଯେପରି ଡାଲିର ସ୍ୱାଦ ଜାଣିପାରେ ନାହିଁ ବୋଲି ଲେଖା ହେଇଛି। କିନ୍ତୁ ବୁଦ୍ଧଦେବ ଯେଉଁ ବ୍ୟଞ୍ଜନଟିଏ ଦେଇଛନ୍ତି ବା ଯେଉଁ ଉଦାହରଣଟିଏ ଦେଇଛନ୍ତି, ଅତି ଚମତ୍କାର ଉଦାହରଣଟିଏ, ଡାଲି ଭିତରେ କିମ୍ବା କୌଣସି ତରକାରୀ ଭିତରେ ଡଙ୍କିଟି ଯେତେ ସମୟ ବୁଢ଼ିକି ରହିଲେ ମଧ୍ୟ ସେ ତାର ସ୍ୱାଦକୁ ଜାଣିପାରେ ନାହିଁ। କ'ଣ ପାଇଁ,
ନା ସ୍ୱାଦ ପାରିବାର ଯୋଉ ଇନ୍ଦ୍ରିୟଟି ଦରକାର ସେ ଇନ୍ଦ୍ରିୟଟି ତା ପାଖରେ ନାହିଁ। ଠିକ ସେହିପରି କୌଣସି ନିର୍ବୋଧ ବ୍ୟକ୍ତି ବହୁ ବର୍ଷ ଧରି ଗୋଟିଏ ବିଜ୍ଞ ବ୍ୟକ୍ତିର ବା ବୁଦ୍ଧିମାନ ବ୍ୟକ୍ତିର ସଂସ୍ପର୍ଶରେ ରହିପାରେ କିନ୍ତୁ ତାଙ୍କ ବିଜ୍ଞତାକୁ ଟିକେ ବି ସ୍ପର୍ଶ କରିପାରେ ନାହିଁ। ଏବଂ ପରପଦରେ କହୁଛନ୍ତି ଜଣେ ବୁଦ୍ଧିମାନ ବ୍ୟକ୍ତି ଗୋଟିଏ ମୁହୂର୍ତ୍ତ ସକାଶେ ମଧ୍ୟ ଜଣେ ବିଜ୍ଞ ବ୍ୟକ୍ତିର ପରିଚର୍ଯ୍ୟା କରିବାର ସୁଯୋଗ ଲାଭ କରେ ତେବେ ସେ ଅଚିରେ ସତ୍ୟଟିକୁ ନିଶ୍ଚୟ ବୁଝିବାକୁ ସମର୍ଥ ହେବ। ବ୍ୟଞ୍ଜନାର ସ୍ୱାଦଟିକୁ ଆମର ଜିଭ ଯେପରି ସଙ୍ଗେ ସଙ୍ଗେ ଅନୁଭବ କରିପାରେ ଠିକ ସେହିପରି ଜିଭରେ କୌଣସି ସ୍ୱାଦ ସଙ୍ଗେ ସଙ୍ଗେ ଯେମିତି ଜଣାପଡ଼ିଯାଏ ତାକୁ ଘଣ୍ଟା ଘଣ୍ଟା ଜିଭରେ ସେଇ ପଦାର୍ଥକୁ ରଖିବାକୁ ପଡ଼େନି, ସାଙ୍ଗେ ସାଙ୍ଗେ ଜିଭଟି ଜାଣିଦିଏ। ଠିକ ସେମିତି ଜଣେ ବିଜ୍ଞ ବ୍ୟକ୍ତି ମଧ୍ୟ ବୁଦ୍ଧିମାନ ବ୍ୟକ୍ତି ମଧ୍ୟ ଯେତେବେଳେ ଅନ୍ୟ ବିଜ୍ଞ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସେ ସେତେବେଳେ ସେ ତା ଭିତରେ ଥିବା ସତ୍ୟଟିକୁ ବୁଝିବାକୁ ସମର୍ଥ ହୁଏ। ଆମମାନଙ୍କର ପ୍ରତ୍ୟେକ ଭିତରେ ଗୋଟେ ଉଦାହରଣଟିଏ ନେଇପାରିବା, ଆମେ ବାହ୍ୟ ସ୍ତରରୁ ଅବଶ୍ୟ କହିପାରିବା, ଆମେ ଭିତର ସ୍ତରରେ କ'ଣ ହଉଛି ଆମେ ତ ଜାଣିନା, କିନ୍ତୁ ଦେଖାଯାଏ କିଛି ବ୍ୟକ୍ତି ଯୋଗ ଭିତରେ ଯେତେବେଳେ ପ୍ରବେଶ କରନ୍ତି ବର୍ଷ ବର୍ଷ ସେହିପରି ଧୀମା ଗତିରେ ଶଗଡ଼ ଗାଡ଼ି ପରି ତାଙ୍କ ସାଧନା ଚାଲିଥାଏ ଏବଂ କିଛି ବ୍ୟକ୍ତି ଅତି ଶୀଘ୍ର ନ ଜାଣିଲେ ମଧ୍ୟ ଡେରିରେ ଜାଣନ୍ତି କିନ୍ତୁ ତାଙ୍କ ସାଧନା ଜେଟ୍ ପରି ଚାଲେ, ମାନେ ବହୁତ ଦ୍ରୁତ ଗତିରେ ଚାଲେ। ଠିକ ସେମିତି ଗୋଟେ ଉଦାହରଣ ଦେଲେ ବୁଝିହେବ, ଗୋଟେ ଗୁରୁ ଥିଲେ ଏବଂ ଗୁରୁ ଶିଷ୍ୟମାନଙ୍କୁ ଯୋଗ ପନ୍ଥାରେ ପ୍ରବେଶ କରିବା ପାଇଁ ଯୋଗରେ ଅଗ୍ରଗତି କରିବା ପାଇଁ ବିଭିନ୍ନ ଉପଦେଶ ଦିଅନ୍ତି ଏବଂ ଗୁରୁଙ୍କ ପାଖରେ ଯେଉଁ ଗୁପ୍ତ ଜ୍ଞାନ ଗୁଡ଼ିକ ରହିଛି ସେ ଗୁପ୍ତ ଜ୍ଞାନକୁ ଯେଉଁ ଶିଷ୍ୟ ଉପଯୁକ୍ତ ତାକୁ ହିଁ ସେ ଦାନ କରନ୍ତି ଏବଂ ବହୁ ବର୍ଷ ଧରି ତାଙ୍କ ପାଖରେ ଶିଷ୍ୟମାନେ ରହିଛନ୍ତି କିନ୍ତୁ ସେ ଗୁପ୍ତ ଜ୍ଞାନକୁ କାହାକୁ ଦେଉନାହାନ୍ତି। ଦିନେ ଆସି ଜଣେ ଶିଷ୍ୟ ପହଞ୍ଚିଲେ, ଦୁଇ ଦିନ ରହିଛନ୍ତି କି ନାହିଁ ତାଙ୍କୁ ଗୁରୁ ଗୁପ୍ତ ଜ୍ଞାନ ପ୍ରଦାନ କରିବାକୁ ଲାଗିଲେ ତ ଅନ୍ୟ ଶିଷ୍ୟମାନେ ଈର୍ଷାନ୍ୱିତ ହୋଇ ତାଙ୍କୁ ପଚାରିଲେ ଗୁରୁଙ୍କୁ, ଗୁରୁ ଆମେ ବହୁ ବର୍ଷ ହେଲା ତୁମର ସେବା କରି ଆସିଛୁ କିନ୍ତୁ ସେ ଗୁପ୍ତ ଜ୍ଞାନକୁ ଆମକୁ ନ ଦେଇ ଦୁଇ ଦିନ ହେଇକି ଆସିବା ଜଣେ ଶିଷ୍ୟକୁ କେମିତି ଦେଉଛନ୍ତି ଆପଣ? ଗୁରୁ ଉଦାହରଣ ଦେଇ ବୁଝାଉଛନ୍ତି, ଘୋଡ଼ା ବିଭିନ୍ନ ରକମର ଥାନ୍ତି, କିଛି ଘୋଡ଼ାକୁ ଚଲାଇବାକୁ ହେଲେ ତା ଲାଞ୍ଜ ମୋଡ଼ିବାକୁ ହୁଏ, ତା ପଛରେ ଛାଟ ବଜାଇବାକୁ ହୁଏ। କିଛି ଘୋଡ଼ା ଅଛନ୍ତି ଯଦିଓ ଛାଟ ମାରିବାକୁ ପଡ଼େନି, ଲାଞ୍ଜ ମୋଡ଼ିବାକୁ ପଡ଼େନି, କିନ୍ତୁ ସେ ଘୋଡ଼ା ଯାକ ଧୀରେ ଧୀରେ ଚାଲନ୍ତି, ଜୋରରେ ଗଲେ ଥକିଯାଆନ୍ତି। କିନ୍ତୁ ଏପରି ଘୋଡ଼ା ଅଛନ୍ତି ଯେଉଁମାନଙ୍କର ଗୋଟେ ଉଚ୍ଚ ଧରଣର ଘୋଡ଼ା, ଯେଉଁ ଘୋଡ଼ା ଉପରେ ବସିଲେ ସତେ ଯେପରି ସେମାନେ ତା ଉପରେ ଆରୋହୀର ମନ କଥା ବୁଝିପାରନ୍ତି ଏବଂ ତୀବ୍ର ବେଗରେ ଆଗକୁ ଯାଆନ୍ତି, ଠିକ ସେମିତି ତୁମେମାନେ ଯେଉଁ ଶିଷ୍ୟମାନେ ଏଇ ଆଶ୍ରମରେ ଅଛ ଏଇ ତିନି ରକମର ଘୋଡ଼ା ସଦୃଶ ଅଛ ଏବଂ ଗତକାଲି ବା ଦୁଇ ଦିନ ହେଲା ଯେଉଁ ଶିଷ୍ୟ ଆସିଛି ସେ ଅତି ଉଚ୍ଚ ଧରଣର ଘୋଡ଼ା ସଦୃଶ, ତେଣୁ ସେ ତୀବ୍ର ବେଗରେ ଯାଇପାରିବ, ତେଣୁ ତାକୁ ମୋ ପାଖରେ ଯାହା ଯାହା ଗୁପ୍ତ ଜ୍ଞାନ ଥିଲା ମୁଁ ତାକୁ ପ୍ରଦାନ କରୁଛି। ତେଣୁ ଆମମାନଙ୍କୁ ବୁଝିବାକୁ ହବ ଯଦି ଆମେ ବୁଦ୍ଧିମାନ ହେଇଥିବା ତାହେଲେ ଅଳ୍ପ କଥା ବି ଆମର
ଅଳ୍ପ କିଛି ସାହାଯ୍ୟରେ ବିଜ୍ଞ ବ୍ୟକ୍ତିର ଆମ ଭିତରେ ସତ୍ୟର ଉଦୟ ହେଇଯିବ। ଯଦି ଆମେ ନିର୍ବୋଧ ହୋଇକି ଥିବା ତାହେଲେ ତାଙ୍କ ସହିତ ବହୁ ବର୍ଷ ବିତେଇଲେ ମଧ୍ୟ ଆମେ କିଛି ଆମ ଭିତରେ କିଛି ମଧ୍ୟ ସତ୍ୟ ଉଦ୍ଘାଟନ ହେଇପାରିବ ନାହିଁ। ଯେଉଁ ନିର୍ବୋଧ ମାନେ ଅଜ୍ଞାନଗ୍ରସ୍ତ ହୋଇ ରହିଥାନ୍ତି ସେମାନେ ନିଜେ ହିଁ ନିଜର ବୃହତ୍ତମ ଶତ୍ରୁ ହୋଇ ରହିଥାନ୍ତି। ଆପଣାର ଅନୁଚିତ କର୍ମ ଗୁଡ଼ିକରୁ ସେମାନଙ୍କୁ କେବଳ ତିକ୍ତ ଫଳ ହିଁ ଲାଭ କରିବାକୁ ହୋଇଥାଏ। ପ୍ରକୃତରେ ଯେଉଁ ନିର୍ବୋଧ ବ୍ୟକ୍ତିମାନେ ଥାନ୍ତି ନିଜର ନିଜେ ଶତ୍ରୁ ହୋଇକି ରହିଥାନ୍ତି। ଆମେ ସମସ୍ତେ ଯଦି ଦେଖିବା ଆମ ଜୀବନରେ ଯେତେ ବହିର୍ଶତ୍ରୁ ନାହାନ୍ତି ସେତେ ଆମ ଭିତରେ ଶତ୍ରୁ ଅଛନ୍ତି, ଆମେ ନିଜେ ହିଁ ନିଜର ଶତ୍ରୁ। ମାନେ ଏକ୍ଜାମ୍ପଲ ଯଦି ନେବା ବୁଝିହେବ କେମିତି ନିଜେ ନିଜର ଶତ୍ରୁ। ନା ଗୋଟେ ବିଲେଇ କ'ଣ କରିଛି, ଦେଖିଲା ଗୋଟେ ଧାରୁଆ ଛୁରୀରେ ରକ୍ତ ଲାଗିଛି, ତାକୁ ଯାଇ ସେ କାଟିଦେଲା ଏବଂ ସେ ଧାରୁଆ ଛୁରୀରେ ଯେଉଁ ରକ୍ତ ଲାଗିଥିଲା ତାକୁ ବହୁତ ଟେଷ୍ଟ ଲାଗିଲା। ତାପରେ ସେ ଭାବିଲା ଆଉ ଟିକେ ଚାଟିବି, ଆଉ ଟିକେ ଚାଟିଲା ଆଉ ଟେଷ୍ଟ ଲାଗିଲା, ଆଉ ଟିକେ ଚାଟିଲା ଆଉ ଟେଷ୍ଟ ଲାଗିଲା। କିଛି ସମୟ ପରେ ତା ନିଜ ଜିଭ ନିଜେ ଛିଡ଼ିକି ସେଇଠି ପଡ଼ିଲା। ଠିକ ସେମିତି ଆମେ ନିର୍ବୋଧ ବ୍ୟକ୍ତି କ'ଣ ଭାବୁଥାଏ, ସେ ଯାହା କରୁଛି ଠିକ କରୁଛି ବୋଲି ଭାବୁଥାଏ, କିନ୍ତୁ ଦେଖାଯାଏ ସେ ଭିତରେ ଭିତରେ ତାର ଜିଭର ଯୋଉ ଛିଡ଼ି କଟି କଟି ଯାଇକି ତା ନିଜ ରକ୍ତ ତାକୁ ଯେମିତି ସ୍ୱାଦ ଲାଗୁଥିଲା, ଠିକ ସେମିତି କିଛି ବ୍ୟକ୍ତି ଅଛନ୍ତି ନିଜେ ଯେତେ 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 ଅଧୋଗତି ହଉଥାଏ ତାଙ୍କୁ ସେତେ ଭଲ ଲାଗୁଥାଏ, କିନ୍ତୁ ଗୋଟେ ବିଶାଳ ଗର୍ତ୍ତ ଭିତରେ ସେମାନେ ଦିନେ ପଡ଼ନ୍ତି ସେ କଥାକୁ ସେମାନେ ଅନୁମାନ କରନ୍ତି ନାହିଁ। ତେଣୁ ଆମକୁ ମନେ ରଖିବାକୁ ପଡ଼ିବ ଯେଉଁ ଅନୁଚିତ କର୍ମ ଗୁଡ଼ିକ ଆମେ କରୁଛେ ତାର ଫଳ ସବୁବେଳେ ତିକ୍ତ ହିଁ ହବ। ସବୁବେଳେ କ'ଣ ହୁଏ ନା, ଆମେ ହିନ୍ଦୀରେ ଗୋଟେ ପ୍ରବାଦ ଅଛି, ଜେସି କର୍ନି ୱେସି ଭର୍ନି, ତୁମେ ଯେପରି କର୍ମ କରିବ ତୁମେ ସେମିତି ହିଁ ଫଳ ପାଇବ। ଯୋ ବୋଏଗା ଓହି ପାଏଗା, ଯାହା ବୁଣିବ ତାହା ହିଁ ପାଇବ। ଠିକ ସେମିତି ଆମ ଜୀବନରେ ମଧ୍ୟ ନିର୍ବୋଧ ବ୍ୟକ୍ତିମାନେ ଅନୁଚିତ କର୍ମ କରିକି ତାହେଲେ ସେ ଅନୁଚିତ ଫଳ ଗୁଡ଼ିକ ହିଁ ତାର ସେମାନେ ପାଇବେ। ଯେ ଜୀବନରେ ନିସ୍ୱାର୍ଥପର ହେଇଛି, ନିରହଙ୍କାରୀ ହେବାକୁ ଚେଷ୍ଟା କରିଛି, ସାହସୀ ହେବାକୁ ଚେଷ୍ଟା କରିଛି, ତାର ଫଳ ଗୁଡ଼ିକ ମାନେ ମିଷ୍ଟ ଫଳ ସେ ଭୋଜନ କରିବ, ତାକୁ ତା ଫଳ ଗୁଡ଼ିକ ଭଲ ଆସିବ। କିନ୍ତୁ ଯେ ସ୍ୱାର୍ଥପର ହେଇକି ଥିବ, ଲୋଭ ଯାହାକୁ ଗ୍ରାସ କରିଥିବ, ରାଗରେ ସବୁବେଳେ ତମତମ ହଉଥିବ, ସେ ଯେଉଁ କର୍ମ କରିବ ତାର ଫଳ କିପରି ହେବ, ସେ ତିକ୍ତ ଫଳ ହିଁ ତା ପାଇଁ ଫଳିବ। ଆପଣାର ଯେଉଁ ମନ୍ଦ କର୍ମ ସକାଶେ ଆମେ ପରେ ଅନୁତାପ କରିଥାଉ ତାହା ଆମ ଲାଗି କେବଳ ନାନା ସୂଚନାକୁ ହିଁ ବହି ଆଣି କରି ଆଣେ, ତାହାର ପରିଣାମରେ କେବଳ ଅଶ୍ରୁପାତ ହିଁ ଲାଭ ହୋଇଥାଏ, କେବଳ ଶୋକ କରିବାକୁ ହିଁ ପଡ଼ିଥାଏ। ନିଶ୍ଚୟ ଜଣେ ମନ୍ଦ କର୍ମ କଲେ ତାକୁ ନିଶ୍ଚୟ କାନ୍ଦିବାକୁ ପଡ଼ିବ, ନିଶ୍ଚୟ ସେ କାନ୍ଦିବ ହିଁ କାନ୍ଦିବ। ଗୋଟେ ଗୋଟେ ସର୍ଭେଟିଏ କରାଯାଇଥିଲା କି ଆମମାନେ ବାହ୍ୟ ଦୃଷ୍ଟିରୁ ଦେଖୁ ଯେତେ ଗ୍ୟାଙ୍ଗଷ୍ଟାର ଅଛନ୍ତି ପ୍ରତିଦିନ କାହା ସହିତ କାହାକୁ ଅପହରଣ କରିବା, କେଉଁଠି ଡକାୟତ କରିବା, କାହାକୁ ମର୍ଡର କରିବା, ଏଇଟା ସେମାନଙ୍କର ନୀତିଦିନିଆ ଜୀବନ। ମୃତ୍ୟୁକୁ ସେମାନଙ୍କର କିଛି ଭୟ ନଥିବ ପରା ଆମକୁ ବୋଧ ହୁଏ, କିନ୍ତୁ ଗୋଟେ ସର୍ଭେରେ ଦେଖାଯାଇଛି ଯେଉଁମାନେ ଏଇ ପ୍ରକାର କର୍ମରେ ଲିପ୍ତ ଥାନ୍ତି ସେମାନଙ୍କର ଡେଥ୍ ଅଧିକାଂଶ ହାର୍ଟ ଆଟାକ୍ରେ ହୁଏ। ତାର ଅର୍ଥ ଭିତରେ ଗୋଟେ ଭୟ ତାଙ୍କୁ ସବୁବେଳେ ଘେରିକି ରହେ, ଅନ୍ୟମାନଙ୍କୁ ଯିଏ ଭୟ ଦେଖାନ୍ତି ସେମାନେ ବି ଭୟ କରୁଥାନ୍ତି।
ତ ଜଣେ ମନ୍ଦ କର୍ମ କରିଛି ମାନେ ନିଶ୍ଚୟ ତାକୁ ଅଶ୍ରୁପାତ କରିବାକୁ ପଡିବ, ନିଶ୍ଚୟ କାନ୍ଦିବାକୁ ପଡିବ। ସେ ଯିଏ ଅନ୍ୟମାନଙ୍କୁ ଖନ୍ଦେଇଛି ଭାବିବ, ଭାବିବ ନାହିଁ ଯେ ସେ ଅନ୍ୟମାନଙ୍କୁ ଖନ୍ଦେଇ ପାରୁଛି, ସେ କେବେ କାନ୍ଦିବ ନାହିଁ, ସେମିତିକି କେବେ ହେଇନି। ଜଣେ ଅନ୍ୟକୁ ଖନ୍ଦେଇଛି ମାନେ ତାକୁ ନିଜେ ମଧ୍ୟ ଦିନେ କାନ୍ଦିବାକୁ ପଡିବ। ଯେଉଁ ଉତ୍ତମ କାର୍ଯ୍ୟ ଲାଗି ଆମକୁ କୌଣସି ଅନୁତାପ କରିବାକୁ ପଡ଼େ ନାହିଁ, ତାହା ଆମକୁ କେବେ ହେଲେ କୌଣସି ସୂଚନା ଆଣିଦିଏ ନାହିଁ, ଏବଂ ତାହାର ଫଳସ୍ୱରୂପ ଆମକୁ କେବଳ ସନ୍ତୋଷ ଓ ପରିତୋଷ ହିଁ ଲାଭ ହୋଇଥାଏ। ଆମେ ଯମକରେ ଯେମିତି ପଢ଼ିଥିଲେ ଠିକ୍ ସେହିପରି ଏଇଠି ମଧ୍ୟ ଉତ୍ତମ କାର୍ଯ୍ୟ କଲେ କ'ଣ ହବ ତାହା ବୁଦ୍ଧଦେବ ଆମକୁ କହୁଛନ୍ତି। ଯଦି ଉତ୍ତମ କାମ କରିଥିବା କେବେ ବି ସୂଚନା କରିବାକୁ ପଡ଼ିବନି, ଯେତେବେଳେ ବି ଉତ୍ତମ କାମ କରିବା ସବୁବେଳେ ତାକୁ ମନେ ପକେଇଲେ ଆମକୁ ଆନନ୍ଦ, ଆମ ହୃଦୟଟି ଆନନ୍ଦରେ ପୂରି ଉଠିବ, ପୂରି ଉଠିବ, କେବେ ମଧ୍ୟ ସୂଚନା ଆସିବ ନାହିଁ, ସବୁବେଳେ ଆମ ଭିତରେ ସନ୍ତୋଷ ଆସିବ, ଗୋଟେ ପରିତୋଷ ଆସିବ, ଗୋଟେ ତୃପ୍ତି ଭାବ ଆସିବ। ତେଣୁ ସବୁବେଳେ ଆମେ ଉଚିତ କାମ ବା ଉତ୍ତମ କାର୍ଯ୍ୟ କରିବା ଉଚିତ। ମନ୍ଦ କାର୍ଯ୍ୟର ପରିଣାମ ଗୁଡ଼ିକ ଫଳିନଥିବା ପର୍ଯ୍ୟନ୍ତ ନିର୍ବୋଧ ବ୍ୟକ୍ତି ତାହାକୁ ସତ୍ୟପା ମଧୁ ପରି ମିଷ୍ଟ ବୋଲି କଳ୍ପନା କରିବାରେ ଲାଗିଥାଏ। ମାତ୍ର ଯେତେବେଳେ ଫଳଗୁଡ଼ିକ ଫଳିବାକୁ ଆରମ୍ଭ କରେ ସେତେବେଳେ ତାକୁ କେବଳ ଦୁଃଖ ହିଁ ଭୋଗ କରିବାକୁ ହୁଏ। ଯେଉଁ ଯେଉଁ ମନ୍ଦ କାର୍ଯ୍ୟ ଯାକ ଆମେ କରୁ ତାର ଫଳ ହଠାତ୍ ଫଳେ ନାହିଁ, ଏବଂ ଆମକୁ ସେଇ ମନ୍ଦ କାର୍ଯ୍ୟ ଯାକ ବହୁତ ବଢ଼ିଆ ଲାଗୁଥିବ, କିନ୍ତୁ ତାର ସମୟ କ୍ରମେ ଯେମିତି ଆମେ ମନେକର ବର୍ତ୍ତମାନ ବର୍ତ୍ତମାନ ଗ୍ରୀଷ୍ମ ଋତୁରେ ଆମ୍ବର ଆମ୍ବ ଋତୁ, ଆମ୍ବ ବହୁତ ସ୍ୱାଦିଷ୍ଟ, ଏବଂ ସ୍ୱାଦିଷ୍ଟ ବୋଲି ଆମେ ଯଦି ଆମ୍ବ ଖାଇ ଖାଇଯିବା ପାଟିକୁ ଅଧିକ ସ୍ୱାଦ ଲାଗିବ, ଏବଂ ମୋର କିଛି ହଉନି ବୋଲି ଯଦି ଆମେ ଗୁଡ଼େ ଆମ୍ବ ଖାଇଦେବା କିଛି ସମୟ ତ ଗଲା ପରେ ତାର ତ ଫଳ ନିଶ୍ଚୟ ଫଳିବ, ଆମ୍ବ ଖାଇବାର ମଜା ତାହାପରେ ବାହାରିବ। କିନ୍ତୁ ପ୍ରଥମେ ଆମକୁ ସବୁ ମିଠା ଲାଗୁଥିବ, ସବୁ ଜିନିଷ ଯେମିତି ମନେକର ଜଣେ ସ୍ୱାର୍ଥପର ଜୀବନଯାପନ କରିବାକୁ କରିକି ସବୁକିଛି ନିଜର ଅକ୍ତିଆରରେ ଆଣିବାକୁ ଚେଷ୍ଟା କରିବ, ଯେମିତି ବର୍ତ୍ତମାନ ଚାଲିଛି ତିନିଟି ଜିନିଷ ଉପରେ ଲୋକମାନଙ୍କର ବହୁତ ଆକର୍ଷଣ ରହିଛି। ଗୋଟେ ହେଲା ଟଙ୍କା, ଆଉ ଗୋଟେ ହେଲା କ୍ଷମତା, ଆଉ ଗୋଟେ ହେଲା କାମ। ତ ଏଇ ତିନୋଟି ଯେତେବେଳେ ତୁମ ପାଖରେ ଥାଏ ବା ତୁମେ ତାକୁ ଅକ୍ତିଆର କରିବାକୁ ଚେଷ୍ଟା କରୁଥାଅ ଏବଂ ତାକୁ ଅକ୍ତିଆର କର ମଧ୍ୟ, ସେତେବେଳେ ବହୁତ ଆମକୁ ଜୀବନଟି ସୁସ୍ୱାଦୁ ମନେ ହୁଏ। ଯଦି କିଛି ମନ୍ଦ ଉଦ୍ଦେଶ୍ୟ ବା ମନ୍ଦ ପ୍ରକ୍ରିୟାରେ ଜଣେ ଭଲ ପଇସା ରୋଜଗାର କରିପାରୁଛି, କ୍ଷମତାର ଅଧିକାରୀ ହେଇପାରୁଛି, ତା ଭିତରେ ଥିବା କାମ ଶକ୍ତିର ପରିପୂରଣ କରିପାରୁଛି, ତାପରେ ତାକୁ ସତେ ଲାଗେ ସେ ଯେମିତି ଗୋଟେ ସମ୍ରାଟର ଜୀବନ ବଞ୍ଚୁଛି, ଗୋଟିଏ ଦୁନିଆର ସବୁଠୁ ବିଳାସ ବ୍ୟସନରେ ବୁଡ଼ିଥିବା ସବୁକିଛି ସୁଖ ସମୃଦ୍ଧିକୁ ଉପଭୋଗ କରୁଥିବା ଲୋକ ପରି ତାକୁ ଅନୁଭବ ହେଉଥାଏ। କିନ୍ତୁ ତାର ଫଳ ଯେତେବେଳେ ତାର ସମୟ ଆସେ ତାକୁ ଫଳ ଭୋଗିବାର, ସେଇ ସମୟରେ ସେ ନିଶ୍ଚୟ ଭାବେ ମୁଁ ଅତୀତରେ କ'ଣ ସବୁ କରିଦେଲି ତାର ଫଳ ସେହିପରି କିଛି ସମୟ ପରେ ଆସେ, ଆସିକି ତାକୁ ହିଁ କେବଳ ଦୁଃଖ ଭୋଗ କରିବାକୁ ପଡ଼େ। ଟଙ୍କା ପଛରେ ଦୌଡ଼ି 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 ସେ ନିଜର ସ୍ୱାସ୍ଥ୍ୟକୁ ଯତ୍ନ ନିଏ ନାହିଁ, ଅନ୍ୟ ପ୍ରତି ବ୍ୟବହାର ଠିକ୍ ରଖେ ନାହିଁ, ଫଳରେ ଏମିତି ଗୋଟେ ରୋଗାଗ୍ରସ୍ତ ହୁଏ। ଯେହେତୁ ଅନ୍ୟମାନଙ୍କୁ ସେହିପରି ବ୍ୟବହାର ଦେଇଛି, ଅନ୍ୟମାନେ ସେ ସମୟରେ ତାକୁ କିଛି ସାହାଯ୍ୟ କରନ୍ତି ନାହିଁ, ହାତରେ ପୁଳା ପୁଳା ଟଙ୍କା ଥିଲେ ମଧ୍ୟ ତା ମନର ଶାନ୍ତି ନଥାଏ, ତାର ଶରୀର ଅସୁସ୍ଥ ହେଇକି ଥାଏ,
ଯେତେ ଟଙ୍କା ଖର୍ଚ୍ଚ କଲେ ମଧ୍ୟ ସେ ସୁସ୍ଥ ହେଇପାରୁନଥାଏ, ସେତେବେଳକୁ ସେ ଭାବେ ସେ କଣ କରିଛି। ତେଣୁ ଯେତେବେଳେ ଫଳ ଫଳିବ ସେତେବେଳେ ତାକୁ ଦୁଃଖ ଭୋଗ କରିବାକୁ ପଡ଼ିବ। ହୁଏତ ମାସ ମାସ ଧରି ଜଣେ ନିର୍ବୋଧ ବ୍ୟକ୍ତି କୁଶାଗ୍ରରେ ଆହାର ଗ୍ରହଣ କରିପାରେ, ମାତ୍ର ତଥାପି ଆମେ ତାକୁ ସତ୍ୟକୁ ଉପଲବ୍ଧି କରିଥିବା ଆଉ ଜଣେ ବ୍ୟକ୍ତି ଏକ ଷଡ଼ଶାଂଶର ଯୋଗ୍ୟ ବୋଲି ହିଁ କହିପାରିବା। ଏଇଠି ବୁଦ୍ଧଦେବ ବାହ୍ୟଚର୍ଯ୍ୟା ଉପରେ କହୁଛନ୍ତି ଯେ ବାହ୍ୟଚର୍ଯ୍ୟାକୁ ଦେଖି ଆମେ କହିପାରିବା ନାହିଁ ସିଏ ସତ୍ୟକୁ ଉପଲବ୍ଧି କରିଛି ବୋଲି। ମନେକର ଧରାଯାଉ ଜଣେ 4:30ରେ ଉଠୁଛି, ଗତାନୁଗତିକ ଧାରାରେ ପ୍ରାର୍ଥନାଟିଏ କରୁଛି ଏବଂ ଗୋଟେ ନୀତିମୟ ଜୀବନଯାପନ କରୁଛି, ନିରାମିଷ ଆହାର କରୁଛି। ତା ମାନେ ନୁହେଁ ଯେ ସେ ଆଧ୍ୟାତ୍ମିକ ଅଗ୍ରଗତି ତାର ହେଉଛି, କିନ୍ତୁ ସେ ଏସବୁ କରିକି ଗୋଟେ ଆତ୍ମସନ୍ତୁଷ୍ଟ ହୋଇକି ଥାଏ କି ମୁଁ ଅନ୍ୟମାନଙ୍କୁ ଟିକେ ଅନ୍ୟମାନଙ୍କ ଠାରୁ ଅଧିକ ଶ୍ରେଷ୍ଠ, ଅନ୍ୟମାନେ କିଛି ଏହା କରିପାରୁନାହାନ୍ତି କିନ୍ତୁ ମୁଁ ଏହା କରିପାରୁଛି। ତାହେଲେ ଭାବୁଥାଏ କ'ଣ, ସେ ଭାବୁଥାଏ ମୁଁ ଅନ୍ୟମାନଙ୍କଠୁ ବହୁତ ଅଗ୍ରଗତି କରିଛି ବା ଅନ୍ୟମାନଙ୍କଠାରୁ ମୁଁ ନିଶ୍ଚୟ ଶ୍ରେଷ୍ଠ, କିନ୍ତୁ ଅନ୍ତର୍ଗତ ସ୍ଥିତି ଏଇଠି ବହୁତ ତାର ଗୁରୁତ୍ୱ ରହିଛି। ଜଣେ ବାହ୍ୟଚର୍ଚ୍ଚା ଏତେ ନ କରିପାରେ, ବାହ୍ୟ ଉପଚାର ଏତେ କରି ନପାରେ, କିନ୍ତୁ ଅନ୍ତର ଭିତରେ ସେ ଅତି ଶୁଦ୍ଧ ହେଇକି ଥାଏ। ସେଇଟା କହୁଛନ୍ତି ତାଠୁ ଢେର ଗୁଣରେ ଭଲ ଏମାନେ, ଯେହେତୁ ଏମାନେ ବାହାରକୁ କିଛି ଦେଖାନ୍ତି ନାହିଁ କିନ୍ତୁ ଭିତରେ କିଛି କରୁଥାନ୍ତି, ସେମାନଙ୍କୁ ଅଧିକ ଯୋଗ୍ୟ ବୋଲି ବୁଦ୍ଧଦେବ ଏଠି କହୁଛନ୍ତି। କୌଣସି ଅନୁଚିତ କାର୍ଯ୍ୟର ଫଳ ସଙ୍ଗେ ସଙ୍ଗେ କଦାପି ଫଳିଯାଏ ନାହିଁ, ଦୁଗ୍ଧ ଯେପରି ସଙ୍ଗେ ସଙ୍ଗେ ଦହି ହୋଇ ଫାଟିଯାଏ ନାହିଁ ଠିକ୍ ସେହିପରି, ମାତ୍ର ପାଉଁଶ ତଳେ ଯେପରି ନିଆଁ ଢାଙ୍କି ହୋଇ ରହିଥାଏ, ଖରାପ କାର୍ଯ୍ୟଟିର ତଳେ ମଧ୍ୟ ତାର ଭାବି ଫଳଟି ସେହିପରି କୁହୁଳିବାରେ ଲାଗିଥାଏ। ସମସ୍ତେ ଭାବୁ ମୁଁ ତ ଏହା କରୁଛି କିଛି ତ ହଉ ନାହିଁ, କିନ୍ତୁ ସମୟକୁ ଅପେକ୍ଷା କରିବାକୁ ପଡ଼ିବ ଆମକୁ। ସମୟଟି ଆସିବ ସବୁକିଛିକୁ କ'ଣ କରିବ, ଆମ ଭିତରେ ସବୁକିଛିକୁ ଭାଙ୍ଗିଦେବ। ଥରେ ମନେ ଅଛି ଆମ ଅଞ୍ଚଳରେ ଗୋଟେ ଗୁଣ୍ଡାଟିଏ ଥାଏ, ମୁଁ ସେତେବେଳେ ଛୋଟ ହେଇକି ଥାଏ, ତାର ଆତଙ୍କ ସବୁଆଡ଼େ ଶୁଣେ, ମୁଁ ବି ଭୟଭୀତ ହେଇକି ଥାଏ। ଏବଂ ଦିନେ ମୁଁ ତାକୁ ଦେଖିଲି, ବିରାଟ ବଳିଷ୍ଠ ଶରୀର, ଆଖିଯାକ ଲାଲ ଲାଲ, ବଡ଼ ବଡ଼ ନିଶ, ମୋତେ ଦେଖିବି ଟିକେ ଭୀତ ଲାଗିଲା। ତାପରେ ମୋ ବାପାଙ୍କ ଜଣେ ବନ୍ଧୁ ଘରକୁ ଆସିଥାନ୍ତି, ସିଏ କହୁଥାନ୍ତି ତା ବିଷୟରେ। ସେ ସମୟରେ ବନ୍ଧୁ କହିଲେ ଇଏ ଏମିତି ରହିବ, ଇଏ ସମସ୍ତଙ୍କୁ ଡରେଇବ, ଆକୁ କିଏ କିଛି କରିପାରୁନାହାନ୍ତି କାହିଁକି, ବୋଧେ ଆକୁ କିଏ କିଛି କରିପାରିବେ ନାହିଁ। ଏମିତି କୋଉ କୋଉ ବାପା ସେ ବନ୍ଧୁକୁ କହୁଛନ୍ତି, ଆଠୁ ବଡ଼ ବଡ଼ ରାବଣ ଦେଖନ୍ତୁ, କଂସ ଦେଖନ୍ତୁ, କେତେ ସେମାନେ ଆଠୁ କେତେ ଇଏ ଥିଲେ, ସେମାନଙ୍କର ବି ଦିନ ଗୋଟେ ଆସିଲା ସେମିତି ହେଇଗଲେ। ଠିକ ସେମିତି କିଛି ବର୍ଷ ଗଲା ପରେ ମୁଁ ଆଖିରେ ଦେଖିଲି ଯୋଉ ବ୍ୟକ୍ତିଙ୍କର କଥା ଶୁଣିଲେ ଅନ୍ୟମାନେ ଡରି ଯାଉଥିଲେ, ତାକୁ କିଏ ପଚାରୁନାହାନ୍ତି, ସେ ପାଣି ମୁଦେ ଲାଗି ମାଗିଲେ ତାକୁ ଦୂରକି ପଠେଇ ଦଉଛନ୍ତି, ତାକୁ କିଏ ଡରୁନାହାନ୍ତି। ତ ସମୟ ଯୋଉ କର୍ମ ଆମେ କରିକି ଯାଉ ତାକୁ ଫଳିବାକୁ କିଛି ସମୟ ଲାଗେ, ଯେମିତି କ୍ଷୀର ଫାଟିକି ଦହି ହେବା ପାଇଁ କିଛି ସମୟ ଲାଗେ, ଠିକ ସେମିତି ଆମେ ଭାବୁ ଆମେ ଯାହା କରୁଛୁ ସେଇଟା
चारि कि पांच वर्ष एटा करछि मोर तो किछि हेउनि आमे भावु किंतु देखा जाए तार फल जेतेबेले फळिबा को आरंभ करिवो सेही समय रे आउ स्थिति असंभाळै जीव आम पाखरे तापर से फळिबो जेमति इठी उदाहरण दउछन्ति पांश तले नियाटी जेतेबेले रहिथिबो से भितरे से कुहळु थिबो एवं दिने हटात चलिबो तेणु आम भितरे थिबा से फळटी धीरे धीरे तयारी होउछि आम कर्म को नेकि एवं से भी हटात फळिबा को आरंभ करिवो जन निर्बोध व्यक्ति हुए तो जेतिकी वृथा ज्ञान आहरण करने को समर्थ होइथाय से ज्ञान ताकू तारी ध्वंस आड़ को ही बहन करि नै जाय कारण ताहा तार मुंड को छत्तु करि दिए एवं तार योग्यतर स्वभावटी को भी नष्ट करि दिए वृथा ज्ञान सबुबले जनकर पथभ्रष्ट करि भ्रष्ट हेबारे सबुबले गोटे मुख्य भूमिका नुहे निये हूँ वृथा ज्ञान आम जीवन रे केते केते ज्ञान आहरण करिवार अछि किंतु आमे से ज्ञान को छाड़ी वृथा आड़ को धाउ जीवन को केमिति सुंदर करा जीवो जीवन टी को केमिति बंचा जीवो केमिति गोटे शुद्धमय जीवन जापन करा जीवो ता पछरे थिबा ज्ञान पछरे आमे जाऊना जाऊ को पो को ज्ञान विषय रे केमति सहज रे टंका रोजगार हबो केमति समस्त मो क्षमता रे रहिबे ए प्रकार ज्ञान एटा वृथा ज्ञान से ज्ञान पछरे ही आमे जाऊ फॉर एग्जांपल बुझिबाक पड़िबो कि विभिन्न स्कीम आसुची विभिन्न कंपनी स्कीम तैयारी करती केमती सहजरे आम माने टंका रोजगार करिबा विभिन्न नेटवर्क बिजनेस हो एमती एमती असंख्य बिजनेस आसिकी जाइछि एवं से हमकु ठकिछि बोली हम समस्त जानिछु किंतु आम भितरे थिबा लोभ आकु प्रकृत ज्ञान बोली भावु से माने आसी एमती हमकु बुझांती कि सते आमको गोटे से अमृत पर लगे आम सांगे सांगे कौन करू ना से ठकामी भितरे पशि जाऊ एवं ठकी हेला आमको बुद्धि पुरे तेणु आमे माने से आड़ को बहुत आकृष्ट से ज्ञान आड़ को सीटा आम मुंड को पूरा पूरी छत्तु कर दिए बोले मुंड को किसी भी खाली कर दिए किसी रुहे ना ये प्रकार अवस्था को आनी दिए एवं आमर स्वभाव को मध्य नष्ट कर दिए अति सुंदर कथा टी बुद्धदेव कहते निर्बोध जदि सुख्यातिर लालसा पोषण कर रही थाए भिक्षु मानक मध्य से एक उच्च मर्यादा पाइब बोली लोभ रखी थाए भिक्षु निवास रे तार कर्तृत्व रहिब एवं जनसाधारण थारु ताकु सम्मान मिलिब बोली से व्याकुल हो रही थाए मु जहा करिछि साधारण व्यक्ति माने और साधु माने मते सेथि लागि गभीर सम्मान देखान्तु से माने मोर आदेश पालन करन्तु निर्बोध व्यक्ति सर्वदा यही आशा करि बसी थाए एवं तार गर्व दिनकु दिन वृद्धि पाइबारे लागि थाए समस्तक पई प्रजुज्य बुद्धदेव अति साधारण कथा जाको उदाहरण नै कि से हमकु बुझौचन्ति प्रत्येक कथा रे गोटे किसी न मिलने भी गोटे ख्याति मिल जाऊ बोली आम मानकर आशा थाए समस्ते आम ए विषय टी अवगत थिबा निश्चय जदि एमती गोटे पाठचक्र थाए ताहले गोटे प्रत्याशा भी थाए कि मोर ख्याति टी बढ़ू जमती कि पाठचक्र सरु सरु वक्ता दी जान जन कौन करिवे ना फोन करी कहिवे वाह आज कि सुंदर वक्तव्य देले किंबा मेसेज बॉक्स रे सुंदर सुंदर मेसेज को से देखु थाए कि ता सपक्ष रे कौन कौन से मेसेज गुड़ी को आसुची एवं जेतेबेले आमे कौन से काम भीतर प्रवेश करू सेई समय रे मध्य कौन हुए
ନା ଯେମିତି ଅନ୍ୟମାନେ ଆମକୁ ସମ୍ମାନ କରନ୍ତୁ ସେଇ ପ୍ରକାର ପ୍ରତ୍ୟାଶା ଆମ ଭିତରେ ଥାଏ ଏବଂ ସେଇ ପ୍ରକାର ପ୍ରତ୍ୟାଶା କରୁଛେ ତା ମାନେ ଜାଣିବା ଆମେ ଗୋଟିଏ ଗୋଟିଏ ନିର୍ବୋଧ ସ୍ତରରେ ଅଛେ। ଜଣେ ପ୍ରକୃତ ଜ୍ଞାନୀ ସେ କେବେ ବି ଆର ପ୍ରତ୍ୟାଶା କରେ ନାହିଁ। ଯେକୌଣସି ଜିନିଷର ପ୍ରତ୍ୟାଶା କଲେ ସେ ଜିନିଷକୁ ସହଜରେ ଲାଭ କରିହୁଏନି। ସେ ଜିନିଷ ପ୍ରତି ଅନାସକ୍ତ ହେଲେ ତାହେଲେ କଣ ହବ ନା ସେ ଜିନିଷଟି ତୁମ ପଛରେ ଦୌଡ଼େ। ଯେମିତି କୌଣସି ଜାଗାରେ ଜଣେ କହିଛନ୍ତି, ମନେକର ଜଣେ ଟଙ୍କା ପଛରେ ଦୌଡ଼ିଲା ତାହେଲେ ସେ ଟଙ୍କାକୁ ଅକ୍ତିଆର କରିପାରିବ ନାହିଁ। ଅର୍ଥକୁ ଅର୍ଥ ଅର୍ଥ ଆସକ୍ତିରେ ଯିଏ ପଶିଲା ତାକୁ ଯେତେ ଟଙ୍କା ଆସିଲେ ବି ତାର ମନ ତୃପ୍ତ ହୁଏ ନାହିଁ ବା ତାର ଅଭାବ ପୂରଣ ହୁଏ ନାହିଁ। କିନ୍ତୁ ଯିଏ ଅର୍ଥ ଆସକ୍ତିରୁ ମୁକ୍ତ ହେଇପାରିଲା ତାର କିଛି ବି ତାର ଅଭାବ ରହେ ନାହିଁ। ତା ପାଖରେ ଯାହା ଚାହିଁବ ଯୋଉ ସମୟରେ ଯାହା ଚାହିଁବ ସେ କିଛି ଅର୍ଥ ଯଦି ଚାହିଁବ ତାହେଲେ ତା ପାଖରେ ସେ ଅର୍ଥ ଉପସ୍ଥିତ ହେଇଯିବ। ମା ସେ ବିଷୟରେ କହିଛନ୍ତି, ମନେକର ଅର୍ଥ ଶକ୍ତିକୁ ଜୟ କରିବାର ଦୁଇଟା ଉପାୟ ଅଛି। ଗୋଟେ ହେଲା ସେ ଅର୍ଥ ଆସକ୍ତିରୁ ମୁକ୍ତ ହେଇଥିବ ଏବଂ ତା ଭିତରେ ସେ କାମ ଶକ୍ତିକୁ ମଧ୍ୟ ଜୟ କରିଥିବ। ତାହେଲେ ତା ଭିତରେ ଅର୍ଥ ଶକ୍ତିକୁ ସେ ଆୟତ୍ତ କରିବାର ଯୋଉ ପାୱାର ବା ଯୋଉ ସାମର୍ଥ୍ୟ ତା ପାଖରେ ସେ ଅର୍ଜନ କରିପାରିବ ଯଦି ଏତିକି ସେ କରିପାରିବ। ତେଣୁ ନିର୍ବୋଧ ବ୍ୟକ୍ତି ସବୁବେଳେ ସମ୍ମାନ ମିଳୁ ବୋଲି ଚାହେଁ। ବୁଦ୍ଧଦେବଙ୍କର ଯୋଉ ଅନୁଚାରୀମାନେ ଯୋଉଠି ରହନ୍ତି ସେମାନଙ୍କୁ ଯୋଉଠି ରୁହନ୍ତି ସେଠି ଭିକ୍ଷୁ ବୋଲି ତାଙ୍କୁ କୁହାଯାଏ, ଭିକ୍ଷୁକ ବୋଲି କୁହାଯାଏ ଏବଂ ଯୋଉଠି ରୁହନ୍ତି ତାଙ୍କୁ ଭିକ୍ଷୁ ନିବାସ ବୋଲି କୁହାଯାଏ। ସେଇଠି ସମସ୍ତେ ତାକୁ ସମ୍ମାନ ଦିଅନ୍ତୁ ବୋଲି ସେ ଚାହୁଁଥାଏ। ଫଳରେ ତା ଭିତରେ ଥିବା ଗର୍ବ ଦିନକୁ ଦିନ ବଢି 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 ଯାଉଥାଏ ଏବଂ ସେ ଗର୍ବଟି ଦିନେ ଫାଟିବ, ତାକୁ ଫଟେଇବ। ଆମେ ପିଲାବେଳେ ପଢୁଥିଲେ ମା ବେଙ୍ଗର ପେଟ ଫାଟିଲା ବୋଲି, ଯେମିତି ଗର୍ବରେ ତାର ପେଟ ଫାଟିଲା ଠିକ ଏମାନଙ୍କର ଗର୍ବରେ ମଧ୍ୟ ଆଙ୍କର ମଥା ଫାଟିବ। ତାପରେ ଏଇ ନିର୍ବୋଧ ବ୍ୟକ୍ତିର ଶେଷ ପଦରେ କହୁଛନ୍ତି ବୁଦ୍ଧଦେବ, ଗୋଟିଏ ମାର୍ଗରେ ତୁମକୁ ସାଂସାରିକ ନାନା ଲାଭ ମିଳିବ, ଏକାବେଳେକେ ଆଉ ଗୋଟିଏ ମାର୍ଗରେ ଗଲେ ତୁମକୁ ନିର୍ବାଣ ମିଳିବ। ଭିକ୍ଷୁ ସେଇ କଥାଟିକୁ ଭଲ କରି ଜାଣିଥାଏ, ତେଣୁ ସେ ଆଉ ମର୍ଯ୍ୟାଦା ପାଇବାର କୌଣସି ଆଶା ରଖେ ନାହିଁ, ବରଂ ନିରବତାର ଅନୁଶୀଳନ କରିବାରେ ଲାଗିଥାଏ। ତ ଉପରୋକ୍ତ ଯୋଉ ଜିନିଷ ଗୁଡ଼ିକ କହିଲେ ସେଇଟା କୋଉ ଆଡ଼କୁ ନେଇଯାଉଛି? ଯଦି ଜଣେ ମର୍ଯ୍ୟାଦା ଚାହୁଁଛି, ଜଣେ ତା ପାଖରେ ବେଶୀ ଲୋକ ଆସନ୍ତୁ ବୋଲି ଚାହୁଁଛି, ଯଦି ଅନ୍ୟମାନଙ୍କ ଭିତରେ ତାର ଅଧିକ ଖ୍ୟାତି ହଉ ବୋଲି ଚାହୁଁଛି, ତାହେଲେ ତାକୁ ବିଭିନ୍ନ ସାଂସାରିକ ଲାଭ ମିଳିବ ବୋଲି ବୁଦ୍ଧଦେବ କହୁଛନ୍ତି। ସେ ସଂସାର ଭିତରେ ବୁଡ଼ିକି ରହିବ। କିନ୍ତୁ ଯିଏ ଅନ୍ୟ ମାର୍ଗଟିଏ ଧରିବ ତାକୁ ନିର୍ବାଣ ମିଳିବ ବୋଲି ବୁଦ୍ଧଦେବ କହୁଛନ୍ତି। ତେଣୁ ଆମକୁ ନିଜେ ସ୍ଥିର କରିବାକୁ ହବ କୋଉଟାକୁ ନେବା, ଆମେ ନିର୍ବାଣ ଆଡ଼କୁ ଯିବା ନା ପ୍ରକୃତରେ ଆମର ନିର୍ବାଣ ଲକ୍ଷ୍ୟ ନୁହେଁ। ବୁଦ୍ଧଦେବ ଯୋଉ ନିର୍ବାଣ କଥା କହୁଛନ୍ତି ସେଇଟା ଆମର ଲକ୍ଷ୍ୟ ନୁହେଁ। ଆମକୁ ଯଦି ଆମେ ନିଜକୁ ନିଜେ ପ୍ରଶ୍ନ କରିବା ତାହେଲେ ଆମେ ଏଇ ସାଂସାରିକ ସୁଖ ସୁବିଧା ଆଡ଼କୁ ଯିବା ନା ନିଜ ଜୀବନକୁ ରୂପାନ୍ତରିତ କରିବା, ଆମକୁ ଏଇ ଦୁଇଟା ଭିତରୁ ଗୋଟିଏ ବାଛିବାକୁ ପଡିବ। ମା ଆର ବ୍ୟାଖ୍ୟା ଦେବାକୁ ଯାଇ ସେ ଯୋଉ ନିର୍ବୋଧ ଶବ୍ଦ ବଳରେ ଅହଂ ଶବ୍ଦଟି ଆଣି ଲଗେଇ ହବ ବୋଲି ମା କହୁଛନ୍ତି। ଯୋଉମାନେ ଅହଂ ଭିତରେ ବସବାସ କରନ୍ତି, ସେ ଅହଂ ଭିତରେ ବଞ୍ଚନ୍ତି, ସେମାନେ କେବଳ ସେଇ ଅହଂର ହଁ ପରିତର୍ପଣ ଆଶା କରୁଥାନ୍ତି ଆଉ ତାକୁ ନେଇ ଜୀବନ ବଞ୍ଚନ୍ତି।
ଏବଂ ଯେଉଁମାନେ ଏହି ଅହଙ୍ଗ ଦ୍ଵାରା ପରିଚାଳିତ ହୋଇ କାର୍ଯ୍ୟ କରନ୍ତି ବା ତା ଦ୍ଵାରା ପରିଚାଳିତ ହୋଇକି ତାଙ୍କ ଜୀବନଟି ବିତେ ସେମାନଙ୍କୁ ହିଁ ପ୍ରକୃତରେ ନିର୍ବୋଧ ବୋଲି କୁହାଯାଏ, ଫୁଲ୍ ବୋଲି ଇଂଲିଶରେ ଫୁଲ୍ ବୋଲି ତାଙ୍କୁ କୁହାଯାଏ। ମା ସେଇ କଥା କହୁଛନ୍ତି, ମା କହୁଛନ୍ତି ଅତୀତରେ ଅହଙ୍ଗ ଆମକୁ ଗଠନ କରିବାର ଆବଶ୍ୟକତା ଥିଲା, ବର୍ତ୍ତମାନ ଅହଙ୍ଗ ଗୋଟିଏ ଆମ ପାଇଁ ପ୍ରତିବନ୍ଧକ, ତେଣୁ ଅହଙ୍ଗର ବିଲୋପ ହିଁ ବର୍ତ୍ତମାନ ଆମର ଶ୍ରେୟ ହେଇକି ରହିଛି। ଅତୀତରେ ଆମର ବ୍ୟକ୍ତିତ୍ୱ ଗଠନରେ ଅହଙ୍ଗ ଆମକୁ ସାହାଯ୍ୟ କରୁଥିଲା, କିନ୍ତୁ ବର୍ତ୍ତମାନ ଏହି ଅହଙ୍ଗ ବଦଳରେ ଆମ ଭିତରେ ଅହଙ୍ଗ କେନ୍ଦ୍ରିତ ବଦଳରେ ଆମେ ଅହଙ୍ଗ କେନ୍ଦ୍ରିତ ହେବା ବଦଳରେ ଆତ୍ମକେନ୍ଦ୍ରିକ ହେବାକୁ ଯିବା, ସେହି ସମୟରେ ଏହି ଅହଙ୍ଗଟି କ'ଣ କରେ, ଆମ ଭିତରେ ଅନ୍ତରାୟ ହେଇକି ଛିଡ଼ା ହୁଏ, ଗୋଟେ ବିରାଟ ବାଧା ହେଇକି ସୃଷ୍ଟି ହୁଏ। ମା ଚିରନ୍ତନୀରେ ଅହଙ୍କାରର ଗଣ୍ଠି ବୋଲି କହିଛନ୍ତି, ସେ ଗଣ୍ଠିକୁ ସହଜରେ ଫିଟେଇବା କଷ୍ଟ। ତେଣୁ ଯେହେତୁ ଆମେ ଜାଣିଲେ କି ଅହଙ୍ଗ ଆମର ପ୍ରତିବନ୍ଧକ ହେଇକି ଛିଡ଼ା ହେଇଛି, ତେଣୁ ବର୍ତ୍ତମାନ ସେ ଅହଙ୍ଗ ଉପରେ ଆମେ ଧ୍ୟାନ ଦେବା ନାହିଁ। କ'ଣ ପାଇଁ, ଅହଙ୍ଗ ଯେତେ ମଜବୁତ ହବ ସେତେ ତାକୁ ଭାଙ୍ଗିବାକୁ କଷ୍ଟ ହବ। ଯେମିତି ଗୋଟିଏ କଚ୍ଚା ବ୍ରିଜଟିଏ ଅଛି ଗୋଟିଏ ନଦୀ ଉପରେ, ସରକାର କ'ଣ କଲେ ତା ଉପରେ ଗୋଟେ ପକ୍କା ବ୍ରିଜର ପ୍ଲାନିଂ କଲେ ଏବଂ କାମ ଆରମ୍ଭ କରିବାକୁ ପଇସା ବି ପଠେଇଦେଲେ, ତାପରେ ଆମକୁ କ'ଣ କରିବାକୁ ହବ, ଆମକୁ ସମସ୍ତ ଧ୍ୟାନ ସେ ପକ୍କା ବ୍ରିଜ ଉପରେ ନେବାକୁ ପଡ଼ିବ, ଏବଂ କଚ୍ଚା ବ୍ରିଜଟାକୁ କେତେ ବ୍ୟବହାର କରିବ କରାଯିବ ତାକୁ ଯେତେ ମାତ୍ରା କମେଇବାକୁ ପଡ଼ିବ, ଜଷ୍ଟ ମେଣ୍ଟେନାନ୍ସ ଅଳ୍ପ ଟିକେ କରାଯିବ ତାର, ଯେପର୍ଯ୍ୟନ୍ତ ପକ୍କା ବ୍ରିଜ ନ ହେଇଛି। ଠିକ ସେମିତି ଆମମାନଙ୍କ ମଧ୍ୟରେ ମଧ୍ୟ ପକ୍କା ବ୍ରିଜ ହେଉଛି ଆମ ଭିତରେ ଥିବା ଆତ୍ମା, କଚ୍ଚା ବ୍ରିଜ ହେଉଛି ଆମ ଭିତରେ ଥିବା ଅହଙ୍ଗ, କେତେବେଳେ ବି ଭୁଶୁଡ଼ିଯିବ। ତେଣୁ ଯେତେବେଳେ ଆମେ ଜାଣିଲେ ପକ୍କା ବ୍ରିଜ ହେଉଛି ଆତ୍ମା, ସେତେବେଳେ ଏଇ ଅହଙ୍କାରଟିକୁ ଧୀରେ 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 ଭାଙ୍ଗିଦେଲେ ଆମ ଭିତରେ ଥିବା ଆତ୍ମା ତାର ସ୍ଥାନ ଗ୍ରହଣ କରିବେ। ବର୍ତ୍ତମାନ ଅହଙ୍କାର ସେ ସ୍ଥାନରେ ଗ୍ରହଣ କରିଛି, କିନ୍ତୁ ଦିନ ଆସିବ ଯେତେବେଳେ କି ଆମ ଭିତରେ ସେ ଆତ୍ମସତ୍ତା ତାର ଯଥାର୍ଥ ସ୍ଥାନରେ ବସିବେ, ସେହି ସମୟରେ କ'ଣ ହବ, ଆମର ଯଥାର୍ଥ ଦିଗରେ ଅଗ୍ରଗତିରେ ହବ, ଆମେ ତୀବ୍ର ବେଗରେ ଆଗେଇ ଯିବା ଏବଂ ଏହି ରୂପାନ୍ତର ସାଧନା ମଧ୍ୟ ଆମ ପାଇଁ ସହଜ ହେଇଯିବ। ତେଣୁ ସମୟ ପ୍ରକାରେ ତ ଯେଉଁ ପ୍ରକାର ମୋତେ ନିର୍ଦ୍ଦେଶିତ ହେଇଥିଲା ସେ ସମୟ ଆସି ପହଞ୍ଚିଯାଇଛି, ବର୍ତ୍ତମାନ ମୋତେ ସାରିବାକୁ ପଡ଼ିବ ଏ ବିଷୟରେ। କ'ଣ ପାଇଁ, ବର୍ତ୍ତମାନ ସଞ୍ଜିତ ଭାଇଙ୍କର ଜନ୍ମଦିନ ବିଷୟରେ ସନ୍ତୋଷ ଭାଇ କିଛି କହିବେ ଏବଂ ଦମୟନ୍ତୀ ଅପାଙ୍କର ବନ୍ଦନା ଗାନ ଅଛି, ତେଣୁ ଆଜି ପାଇଁ ଏତିକିରେ ରଖିବା। ବନ୍ଦେ ମାତରମ୍। ଧନ୍ୟବାଦ ଭାଇ, ବହୁତ ସୁନ୍ଦର ଉଦାହରଣ ସହିତ ଆପଣ ଏଇ କାର୍ଯ୍ୟ ଇଏ ନିର୍ବୋଧ ବ୍ୟକ୍ତି ପ୍ରସଙ୍ଗଟିକୁ ଆପଣ ସୁନ୍ଦର ଭାବରେ ତାକୁ ପରିଚାଳିତ କରୁଛନ୍ତି। ବହୁତ କେତେ ଆମେ ଦୁସ୍ତ ସେଇ ନିର୍ବୋଧ ବ୍ୟକ୍ତିର କଥା ଶୁଣିଲା ପରେ ଆମେ ନିଜ ଅନୁଭବ କରୁଛେ ଯେ କେତେ ଅହଙ୍କାର କେତେ ତଳକୁ ନେଇଯାଏ। ଯେଉଁ ବିଲେଇ ଯେଉଁ ନିଜ ଛୁରୀଟିକି ଯେଉଁ ଦାରୁଆ ଛୁରୀଟିକୁ ଜିଭରେ ଚାଟିଲା ବେଳେ ମୋତେ ବେଶୀ କଷ୍ଟ ସେତେବେଳେ ଆସୁଥିଲା, ସମସ୍ତଙ୍କ ହୃଦୟ ଭିତରେ ସେଇ କଥା ଆପଣମାନଙ୍କୁ ଯେଉଁ ଚିତ୍ରଣ ସେ କରୁଥିଲେ ସେ ରକ୍ତ ଗୁଡ଼ାକ ତାର ନିଜର ସେ ଚାଟି ଚାଟି ଖାଉଛି, କେତେ ସେ କଷ୍ଟ, ମାନେ ଅହଙ୍କାର ନିଜକୁ କେମିତି ସେ ଗ୍ରାସି ଦେଉଛି ଏବଂ ନେଇକିରି କେମିତି ସେ ପହଞ୍ଚଉଛି, କେଉଁ ଜାଗାରେ ନେଇକି ସେ ପହଞ୍ଚଉଛି। ବହୁତ ସୁନ୍ଦର ଉଦାହରଣ ଆପଣ ତାକୁ ଦେଇଛନ୍ତି। ଆମେ ଏଇ ଅହଙ୍କାର କବଳରୁ ଆମେ ମୁକ୍ତ ହେବାକୁ ପଡ଼ିବ ଏବଂ ମାଆଙ୍କୁ ପ୍ରତିପଦରେ ଧରିବାକୁ ପଡ଼ିବ। ମା ହିଁ ଆମକୁ ଏଇ ଇଏରୁ ହିଁ ଉଦ୍ଧାର କରିପାରିବେ, ଏ କଥା ଆମେ ସୁନ୍ଦର ଭାବରେ ବୁଝିପାରିଲେ ଯେ ଆମକୁ ପାଳି ପୋଷିକିରି ନିଜର ନିଆଁ ବୋଲି ପେଟ ତଳେ ରଖିଲେ, ଆମ ନିଆଁଟା ବୋଲି ପେଟ ତଳେ ରଖିଲେ ସେ ନିଶ୍ଚୟ ପୋଡ଼ିଦେବ ହିଁ ପୋଡ଼ିଦେବ। ଆମ ଘରର ନିଆଁ ବୋଲି ଯଦି କହିକିରି ଯଦି ଅଣ୍ଟା ତଳେ ରଖିବା ଇଏ ଗ୍ୟାରେଣ୍ଟି ପୋଡ଼ିବ ହିଁ ପୋଡ଼ିବ। ତ
ତେଣୁ ତା ପ୍ରତି ଟିକେ ସତର୍କ ରହିବାକୁ ପଡିବ। ସେଠୁ ଆମକୁ ନିଶ୍ଚୟ ସେ ଭିତରୁ ଆମେ ଉଦ୍ଧାର ହେବାକୁ ପଡିବ। ଧନ୍ୟବାଦ ଭାଇ, ବହୁତ ସୁନ୍ଦର ଆଲୋଚନା, ମାଆଙ୍କର କଥାକୁ ସୁନ୍ଦର ଭାବରେ ଆପଣ ବୁଝେଇ ଚାଲିଛନ୍ତି। ସମୟ ହେଇଛି ବର୍ତ୍ତମାନ ନିଚ୍ଛକ ମାଆଟିଏ, ଦମନ୍ତ୍ୟପା ହେଉଛନ୍ତି ଗୋଟେ ନିଚ୍ଛକ ମାଆଟିଏ, ଆଜି ତାଙ୍କର ପୁଅର 36ତମ ଜନ୍ମଦିନ ସଞ୍ଜିତର, ତେଣୁ ସେ ସବୁ ପାଠ ଚକ୍ରରେ ଆଜି ସଞ୍ଜିତ ପାଇଁ ଶୁଭ ମନାସିଛନ୍ତି, ମାଆଙ୍କର ଆଶୀର୍ବାଦ ମାଗିଛନ୍ତି, ଆସ୍ପିରେସନକୁ ବି ସେ ଛାଡ଼ି ନାହାନ୍ତି। ତେଣୁ ବହୁତ ବହୁତ ଏଇଭଳି ମାଆଟିଏ ଦରକାର, ମା ପରି ମାଆଟିଏ, ଦମନ୍ତ୍ୟପା ଭଳି ମାଆଟିଏ, ଯେମିତି ଆମ ମା ଦିବ୍ୟ ଜନନୀ ସୀମା, ଯେମିତିକି ମାନେ ଶୁଭ ଜନ୍ମଦିନ ପାଇଁ ସବୁକିଛି ଦେଇଦେବା ପାଇଁ, ଯେମିତିକି ମାନେ ସେ ବ୍ୟଗ୍ର ଜନ୍ମଦିନର ବାର୍ତ୍ତା ଦେବା ପାଇଁ, ଟ୍ରଫି ଦେବା ପାଇଁ ଏବଂ ଆଶିଷ ଦେବା ପାଇଁ ସେ ସବୁବେଳେ ବ୍ୟଗ୍ର, ସେମିତି ଏଇ ଅପାଇ ମଧ୍ୟ ସେଇଭଳିଆ ପୁଅର ଜନ୍ମଦିନ ପାଇଁ ଆଜି ଆସ୍ପିରେସନ୍ ପାଠ ଚକ୍ରରେ ତାଙ୍କର ଜନ୍ମଦିନଟିକୁ ସୁନ୍ଦର ଭାବେ ଆମେ ପାଳନ କରିବା। ବନ୍ଫେଟ୍ ଟୁ ସଞ୍ଜିତ ଭାଇ, ଏବଂ ଏଇ ଅବସରରେ ଆପଣଙ୍କୁ ମା ଆଉ ପ୍ରଭୁଙ୍କର ଶୁଭାଶିଷ ବର୍ଷି ଯାଉ, ଆପଣ ଜୀବନ ମଧୁମିତ ହଉ, କୁସୁମିତ ହଉ, ଆପଣ ମନ ପ୍ରାଣ ଶରୀରରେ ମା ଭଗବତୀଙ୍କର ଚେତନା ଲାଭ କରନ୍ତୁ ଏବଂ ଶେଷରେ ଆପଣ ଭଗବତୀ ପ୍ରାପ୍ତ ଲଭନ୍ତୁ। ବର୍ତ୍ତମାନ ଅପାଙ୍କୁ ଆମେ ଅନୁରୋଧ କରିବା, ମାଙ୍କୁ ତାଙ୍କର ଅନୁରୋଧ କରିବା, ଦମୟନ୍ତୀ ଅପା ଯାଜପୁର ଗୋଟେ ସୁନ୍ଦର ପ୍ରାର୍ଥନାଟେ ସେ ଆଜି ଶୁଭ ଜନ୍ମଦିନ ଅବସରରେ ତାଙ୍କର ପୁଅର ସେ ନିବେଦନ କରିବେ, ଏବଂ ଆଉ ଆମେ ତାଙ୍କର ବନ୍ଦନା ସହିତ କାର୍ଯ୍ୟକ୍ରମଟିକୁ ଆମେ ବିରତି ଘୋଷଣା କରିବା। ଅପା ଆପଣ ମାଙ୍କ ଚରଣ କମଳରେ ଗୋଟେ ବନ୍ଦନା, ନିଜ ପୁଅର ବା ନିଜ ପୁତ୍ର ସନ୍ତାନର 36ତମ ଜନ୍ମ ଦିବସ ଉପଲକ୍ଷେ ସଞ୍ଜିତିର, ତେଣୁ ଆ ଉପରେ ଗୋଟେ ନିବେଦନ କରନ୍ତୁ ମାଙ୍କ ପାଖରେ। ମା ଜଗତ ଜନନୀ ମା, ତୁଇ ମୋର ଜଗତ ଜନନୀ ମା, ତୁଇ ମୋର ତପାଦେ ଦେଇଛି ମୁଆଜି ଆପଣାର ଧ
धन्यवाद अपा केवल ओदा हो जाऊला मानने कृतज्ञत ओदा हो जाऊला माँ का चरण कमल आखिर लुह आपण माँ का पाखे ये नवेदन था पु केमी तार केमती मानने अति तार मधुमय हो कुसुमित हो तार चलापथ प्रतिपदर माँ केमती हाथ धरी धरी नियंतु मानुषी माँ होकर आप माँ को बहुत नवेदन कर धन्यवाद अपा ता निश्चय पावल व्रत हे आम समस्त हृदय आपण को मध्य आपण ये शुभ प्रार्थना की प्रभु माँ का चरण कमल रखिंट कार्यक्रम गोटे आप प्रार्थना सहित आम विरति घोषणा करवा पूर्व आपन को मध्य बहुत बहुत आम आसपिरेसन पाठ चक्र धन्यवाद बोन फ्रेड टू संजित संजित भाई कार्यक्रम में उपस्थित समस्त भाई बाप मान पुणि थे वंदे मातरम तथा प्रणाम जनाए भाई को बहुत बहुत धन्यवाद ज्ञापन करी शेषे प्रभु माँ का चरण कमल अनंत कोटि प्रणाम जनाई आम कार्यक्रम टी विरती घोषणा कले कार्यक्रम अभ समस्त अरभ माँ।